না জয়মঙ্গল জয় তালচের মাঘ পাଗ মেঘୁଆ ପାଗ ହୋଇଛି ଆମ ତାଲଚେରରେ ଡେରାରେ। ଆପଣ ଦେଖିଥିବେ କିଛି ମହିଳା ବୋଲବମ୍ କରୁଛନ୍ତି, ଅଶ୍ଳୀଳ ଗୀତ ଅଶ୍ଳୀଳ ନୃତ୍ୟ ତାକୁ ବି କେଉଁଠିକି ଠିଆ ଉଠାଇ ମାଇଲାନି। ଏଇଟା ବଢ଼ିଆ ହେଇଛି। ବୋଲବମ୍ ନାଁକୁ ବଦନାମ କରୁଛନ୍ତି, କେଉଁଠି ଚିକେନ୍ ବିରିୟାନୀ ଖାଉଛି, ସବୁ ଖାଉଛନ୍ତି। ଆଉ ଗୋଟେ ଆପଣ ଦେଖିଥିବେ ଏବେ ଲକ୍ଷ୍ନୌ କାନପୁର ହାଇୱେ ଗଡ଼କରୀ ମହୋଦୟ କହିଲେ ଆମେରିକା ଭଳି ରାସ୍ତା ହେଇଛି, ସ୍ପେନ୍ ଭଳି ରାସ୍ତା ହେଇଛି। 13 ଜୁଲାଇରେ ହେଲା, 30 ତାରିଖରେ ବହିଗଲା 4,700 କୋଟି ଟଙ୍କା ଆମମାନଙ୍କ ଟଙ୍କା। ଆମେ ଯେଉଁ ଭାଇମାନେ ଟ୍ୟାକ୍ସ ଦେଉଛନ୍ତି, ଟ୍ୟାକ୍ସ ସବୁ ଦେଉଛନ୍ତି, ତାଙ୍କ ଟଙ୍କା ସବୁ ପାଣିରେ ବହିଗଲା। ଏଥିପାଇଁ ଆମ ମିଡ଼ିଆ ବନ୍ଧୁଗଣ ମାନେ ସେଠି ଫ୍ୟାନ୍ରେ ଶୁକା ହେଉଛି ରାସ୍ତା। ମିଡ଼ିଆ ଆମର ଭଲ ଯେଉଁ ନାମୀ ମିଡ଼ିଆ ମାନେ ସବୁ ପାଟି ସିଲ୍ ଷ୍ଟ୍ରିପ୍ ମାରି ଦିଆଯାଏ।